सर ठीक आपन परिचय दियंतु। जय जगन्नाथ, मु डॉक्टर श्याम सुंदर बाघ ज्योतिर्विद, मोर ऑफिस रही कटक दीर्घ 7 वर्ष पाखापाखि 2015 मसीह श्याम आस्ट्रो रिसर्च सेंटर नाम गवर्नमेंट ऑफ ओडिशा अंडरटेकिंग रे गोटे कॉलेज करी। से कॉलेज रे प्रायतः वास्तु ज्योतिष संबंधी शिक्षा दि जाए। ओडिशा रे बहुत छात्र छात्री को मु पास आउट करी आम श्याम आस्ट्रो कॉलेज रे। सो प्रत्येक वर्ष 40-50 पिला आसिक पाठ पढ़ की कर्ममय जीवन को उज्ज्वलमय कर प्रत्येक दिन 15-20 लोक प्रायत आसी जीवन जहाँ भी समस्या रही से समस्या गुड़िक सरल समाधान कौन सी स्टोन पथर ताबिज डेउरिया एगुड़ा किसी नकरिकी सात्विक भाव में किभली भाव में सरल उपाय प्रतिकार कर आम जीवन में आसुवा प्रत्येक समस्यार आम समाधान करमर्श दे था। ये गोटे कथा। द्वितीय कथा, 2024 मसीह ग्रह मानक स्थिति ओडापी भारतपाई विभिन्न प्रकार समस्या सम्मुखीन होगा जा 2024 मसीह जो निर्वाचन आम आसूँ साधारण निर्वाचन ये निर्वाचन रे मान्यवर प्रधानमंत्री श्रीजुक्त नरेन्द्र मोदी 325 किंबा 30 सीट रु ऊर्धरे विजय प्राप्ति हो तृतीय थर प्रधानमंत्री भाव अलंकृत करेंगे निजर आसन को आम भारत बर्षर तृतीय थर मान अर्थात दुई थर तो टर्म सारे प्रधानमंत्री हो सारे एथर को तृतीय थर बहुमत प्रधानमंत्री होवार सौभाग्य अर्जन करेंगे। ये गला भारत कथ। द्वितीयतः ओडिशा राज्य रे पंचम थर सफलतार सहित मान्यवर मुख्यमंत्री आम समस्त अति प्रिय श्रीजुक्त नवीन पटनायक षष्ठ थर पर मुख्यमंत्री होगा जाऊँच किंतु ए वर्ष जो निर्वाचन हम 2024 मसीह साधारण निर्वाचन 100 सीट भितर रहे रु ऊपर क्रॉस कर बहुत फाइटिंग हम बहुत कंटेस्टेड चलो बहुत कम भोट व्यवधान में बहुत MLA आमर विजय प्राप्ति करेंगे। तेनालीर पिस्थित जहाँ रही पुनराय मान्यवर मुख्यमंत्री श्रीजुक्त नवीन पटनायक षष्ठ थर पर मुख्यमंत्री आसन को ग्रहण करेंगे किंतु 2025 मसीह नवेम्बर मस 25 तारीख भितर राज्यर गोटे प्रभावशाली एवं बहुत पद पदवी रही महान व्यक्ति देहांत होवार गोटे रही 2024 मसीह जून मस 12 तारीख ठार आरंभ हो 2025 मसीह आपणकर नवेम्बर मस 28 तारीख पर्यंत योगटे रही ओडिशार जनाशुना एवं बहुत बड़ व्यक्ति कह अतुक्ति हम ना देहांत होवार गोटे रही। सर आप ज्योतिष मत दृढ़ सत्यता सर के देखो ज्योतिष सूचाई दिए भविष्य बदल दिए भाग्य भाग्य आपण हाथ में अच्छी आपण जमी गाड़ी चलेबे गाड़ी सेमती चलो जो दिन गाड़ी आपण को चल से आक्सीडेट हम भाग्य भविष्य सब बड़े अच्छी रही कि आमर कर्मफल भाग्य फल निर्भर कै प्रत्येक दिन आप ग्रह नक्षत्र को न देखी कथा को न बुझी डिपेड नक आपणकर दैनदिन कर्ममय जीवन को सुचारू रूपे संपादन कले निज विश्वास रखिले भगवान विश्वास रखिले कर्मठ हेले दुनिया एम कौन ग्रह ना आपण को समस्या सम्मुखीन करा पड़े ताबिजी डेउरिया स्टोन पिंधे जो लोग भाग्य जब परिवर्तन होता तेल आउ कहार भाग्य दुर्भाग्य आसता ना तेणु निज उपर जार विश्वास ना निजर कर्म भगवान जेकोसी कर्म आपन को देखते से कर्मटा को निष्ठापर भाव निस्वार्थ प्रभाव सरल भाव जी आप करेंगे तेल मत लगुच ग्रह मैंने सूचे दिखती भविष्य ग्रह मैंने आमको सूचना दिखती आपड़ ए लाइन में पाठ पढ़ले आपंकर उन्नति हम ये जिनस करूँ ना ये जिनस करा द्वारा आपं स्वास्थ्य खराब रोचे ग्रह मैंने निर्देशन देवी जमी आप गवर्नमेंट प्रत्येक गवर्नमेंट रोटे रूल अच्छी विभाग रही ग्रह मान रूल अच्छी विभाग अच्छी आपड़ ग्रह मानक जी यूज करेंगे मत मन करते बापा प्रति माँ प्रति आप सम्मान रहा कथार परिचालित हो आपण रवि आ चंद्र ग्रह आपण को सदा सर्वदा शुभ फल प्रदान कर जदि कर्म निष्ठापर भाव धैर्य सहित आप परिश्रम कर शनि आप ठीक रहेंगे तेनाली व्यक्ति भाव में भाग्य भरोसा कले कि हम नहीं निजे जब आप चेस्टा करेंगे भाग्य को मुतन करी
ଯେଉଁଦିନ ଆପଣ ସଂକଳ୍ପ ନେବେ ଭଗବାନ କହିବେ ତଥାସ୍ତୁ। ତାମାନେ କର୍ମ ଉପରେ ଜ୍ୟୋତିଷ ଶାସ୍ତ୍ର ନିର୍ଭରଶୀଳ। ଖାଲି ରାଶିଫଳ ଶୁଣିଦେଲେ ଖୁସି ହେଲେ କିଛି ଲାଭ ନାହିଁ, ବା କୌଣସି ଗ୍ରହ କାହାକୁ ଦୁଃଖ ଦିଅନ୍ତି ନାହିଁ, କଷ୍ଟ ଦିଅନ୍ତି ନାହିଁ। କେବଳ ଜ୍ୟୋତିଷ ମାନଙ୍କର ଇଏ ହେଉଛି ମତାମତ ଯେ ଶନି ଖରାପ ହେଇଗଲା, ରାହୁ ଖରାପ ହେଇଗଲା, ମଙ୍ଗଳ ଖରାପ ହେଲା, କିଛି ଖରାପ ନୁହଁ। ଯଦି ଆପଣ କ୍ରୋଧକୁ ନିୟନ୍ତ୍ରଣ ରଖିବେ ମଙ୍ଗଳ ଠିକ୍ ହେଇଯିବେ। ଯଦି ନାରୀକୁ ସମ୍ମାନ ଦେବେ ଚନ୍ଦ୍ର ଶୁକ୍ର ଠିକ୍ ହେଇଯିବେ। ଯଦି ବ୍ରାହ୍ମଣ ବୟସ୍କ ଗୁରୁଜନଙ୍କୁ ସମ୍ମାନ ଦେବେ ବୃହସ୍ପତି ଠିକ୍ ହେଇଯିବେ। ଯଦି ସ୍ତ୍ରୀକୁ ସୁଖରେ ରଖିବେ ଶୁକ୍ର ଠିକ୍ ହେଇଯିବେ। ଯଦି ଏଇ କାରଣ ଏଇ ଭାବନାକୁ ନେଇକି ଆପଣ ପ୍ରତ୍ୟେକ ଦିନ ରୁଲ୍ ଚାଲିବେ, ହୁଏତ ଜୀବନରେ ଗ୍ରହମାନେ ଆପଣଙ୍କୁ ନମସ୍କାର କରିବେ। ତେଣୁ ନିଜର କର୍ମଫଳକୁ ଆଉ ଗୋଟେ କଥା କହିବି, ଭଗବାନଙ୍କ ଭରସାରେ ବସନ୍ତୁ ନାହିଁ। କି ଜାଣିଲା ଭଗବାନ ଆପଣଙ୍କ ଭରସାରେ ବସିଥିବେ? ଯିଏ ଯାହାକୁ ଯେତେ ଭଲ ପାଏ ଅନୁରୂପ ଭାବରେ ସେହି ବ୍ୟକ୍ତି ସେହି ଲୋକକୁ ସେତିକି ଭଲ ପାଏ। କିନ୍ତୁ ଭଗବାନଙ୍କ ପ୍ରତି ଆପଣ ଯଦି ବିଶ୍ୱାସ ରହିବ, ଗ୍ରହମାନଙ୍କର ଯେମିତି ରାତି ପାହିଗଲା ପରେ ଅନ୍ଧାର ଦୂରୀଭୂତ ହୋଇଯାଏ, ସୂର୍ଯ୍ୟର ଆଲୋକ ପ୍ରଭାବିତ ହୋଇଯାଏ, ସେମିତି ଆପଣ ଯେତେ ପଜିଟିଭ୍ ନେବେ, ମୁଁ କୋଟିପତି, ମୁଁ ବହୁତ ଭଲରେ ଅଛି, ମୋର ଭାଗ୍ୟ ଭାଗ୍ୟ କିଛି ନାହିଁ, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ବହୁତ ଭଲରେ ବଞ୍ଚିଛି, ପ୍ରଭୁ ଆପଣଙ୍କୁ ଧନ୍ୟବାଦ। ସାର୍, ଜ୍ୟୋତିଷ ଶାସ୍ତ୍ର ମତରେ ଆପଣ ସମାଜରେ କ'ଣ ବାର୍ତ୍ତା ରଖିବେ, ଶୁଭ ବାର୍ତ୍ତା ରଖିବେ ସମସ୍ତଙ୍କ ପାଇଁ? ଦେଖନ୍ତୁ, ସମସ୍ତଙ୍କ ପାଇଁ 17ତମ ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ସମ୍ମିଳନୀ। ଆଜ୍ଞା, ଜ୍ୟୋତିଷ ସମ୍ମିଳନୀରେ ବହୁତ ଜାଗାରୁ ବହୁତ ପଣ୍ଡିତମାନେ ଆଜି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ମତ ରହିବ, ଜ୍ୟୋତିଷମାନଙ୍କର ମତ ରହିବ ଯେ ସମାଜରେ ସମସ୍ତେ ନିଜର ମାଆଙ୍କୁ କେବେ ଭୁଲନ୍ତୁ ନାହିଁ। ଜ୍ୟୋତିଷ କ'ଣ କହୁ, ଗ୍ରହ କ'ଣ କହୁ, କ'ଣ ନ କହୁ, ମାଆଙ୍କ ଚରଣରେ ଯଦି ପ୍ରତ୍ୟେକ ଦିନ ଆପଣ ପ୍ରଣାମ ଟିକେ କରୁଛନ୍ତି, ସମସ୍ତ ଗ୍ରହ ଆପଣଙ୍କୁ ପ୍ରଣାମ କରିବେ। କିନ୍ତୁ ଗ୍ରହଙ୍କ ପଛରେ ପଡ଼ିବା, ଜ୍ୟୋତିଷଙ୍କ ପାଖକୁ ହାତ ଦେଖାଇବା, ଜାତକ ଦେଖାଇବା, ଏମାନଙ୍କ ଯାହାର ନିଜ ଉପରେ ବିଶ୍ୱାସ ନଥାଏ, କର୍ମ ଉପରେ ବିଶ୍ୱାସ ନଥାଏ, ମାଆଙ୍କ ଉପରେ ଶ୍ରଦ୍ଧା ନଥାଏ, ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ, ସେହି ବ୍ୟକ୍ତିମାନେ ଜ୍ୟୋତିଷ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରକାର ପ୍ରତିକାର କରନ୍ତି, ଯେତେବେଳେ ହେଇଗଲା ଭଲ, ନ ହେଇଗଲେ ଜ୍ୟୋତିଷ ଖରାପ। ଠିକ୍। ତେଣୁ ଜ୍ୟୋତିଷ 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 ହେଉଛି ମାର୍ଗଦର୍ଶକ, ସିଏ ଆପଣଙ୍କୁ ରାସ୍ତା ଦେଖାଇବ। ଯିବା ଦାୟିତ୍ୱ ହେଉଛି ଆପଣଙ୍କର, ଗାଡ଼ି କେତେ ସ୍ପିଡ଼ରେ ଚଲାଇବେ ଏଇଟା ଆପଣଙ୍କ ଆମେ ନିର୍ଭର କରୁଛି। ତ ଗ୍ରହ ଖରାପ କରିଦେଉଛନ୍ତି, ପୁଣି ଗ୍ରହ ଭଲ କରୁଛନ୍ତି, ଯେତେବେଳେ ଭଲ ହେଉଛି ଆପଣ ଖୁସି ହେଉଛନ୍ତି, ଯେତେବେଳେ ଖରାପ ହେଉଛି ଭାଗ୍ୟ ଖରାପ, ଗ୍ରହ ଖରାପ ନା, ସବୁବେଳେ ମୋର ଭଲ, ସବୁବେଳେ କୌଣସି ଗ୍ରହ ମୋର ଖରାପ ନୁହଁ, କୌଣସି ବ୍ୟକ୍ତି ମୋର ଖରାପ ନୁହଁ, ସବୁ ଲୋକ ମୋ ପାଇଁ ବହୁତ ଭଲ, ମୁଁ ବହୁତ ଭଲରେ ଅଛି। ଯାହାର ଯେତେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ ତ ସମସ୍ତେ ଭଲରେ ରହିବେ। କିନ୍ତୁ ଆମ ମନରେ କ'ଣ ହେଉଛି, ଆମ ମନରେ ଭାବନା ରହୁଛି ପଜିଟିଭ୍, ମୋର ସବୁ ଭଲ ହେଉ, ମୋ ମନରେ ଖରାପ ଭାବନା ହେଉଛି, ମୋର ଭଲ ସମୟ ଚାଲିନି, ମୋ ବେଳା ଖରାପ, ମୋ ଗ୍ରହ ଖରାପ, ସବୁବେଳେ ନେଗେଟିଭ୍ ଥଟ୍ ଯେଉଁମାନଙ୍କର ରହେ ସେମାନେ ଗ୍ରହ ନକ୍ଷତ୍ର ପଛରେ ପଡ଼ି ବହୁତ ହଇରାଣ ହୁଅନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ, ବାପା ମାଆଙ୍କ ପ୍ରତି ସ୍ନେହ ସଦା ସହାନୁଭୂତି ଭକ୍ତି ଆନ୍ତରିକତା ରଖନ୍ତୁ, ଏବଂ ଆପଣଙ୍କର ଯେଉଁ କର୍ମ ଭଗବାନ ଦେଇଛନ୍ତି ଆପଣମାନଙ୍କୁ, ସେ କର୍ମଟାକୁ ନିଷ୍ଠାପନ ଭାବ କରନ୍ତୁ, ଠକନ୍ତୁ ନାହିଁ। କାରଣ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଯଦି ଆପଣ ଠକିବେ ତାହେଲେ ଶନି ଖରାପ ହୋଇଯିବ। ଶନି ଖରାପ ହେଲେ ଆପଣ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ ନା କାହିଁକି, ସମୟ ଆସିବ ଆପଣ ଦାଣ୍ଡର ଭିକାରୀ ହୋଇଯିବେ। ସିଓର। କାରଣ ଇଏ ହେଉଛି ଶନି, ଶନି ହେଉଛି ଏକ୍ଜାମିନର, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ପରୀକ୍ଷକ ହେଉଛନ୍ତି ଶନି। ଆଜି ଡେ ଟୁ ଡେ ଆପଣ ଯାହା କରୁଛନ୍ତି ସବୁ ଆପଣ କ୍ୟାମେରାରେ ଲୋଡ଼ ହେଇକି ରହୁଛି। ଯେଉଁଦିନ ଆପଣ ପାପ ବଢ଼ିବ ସେଇଦିନ ଆପଣ ଆକ୍ସିଡ଼େଣ୍ଟ ହେବ, ସେଇଦିନ ସ୍ତ୍ରୀ ଆପଣ ଛାଡ଼ିକି ପଳାଇବ, ଆପଣଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯିବ, ଆପଣଙ୍କୁ ରୋଗ ବ୍ୟାଧି ଆସିବ, ବିଭିନ୍ନ ଉପାୟରେ କଷ୍ଟ ଆପଣଙ୍କୁ ଶନି ଦେବେ। ତେଣୁ ସେତେବେଳେ ଆପଣ ଭାବିବେ ଯେ ମୁଁ କ'ଣ କର୍ମ କରିଥିଲି, ମୋର ଫଳ ଆଜି ଏଇଆ ହେଲା। ତେଣୁ ସମସ୍ତଙ୍କୁ କହୁଛି ସବୁବେଳେ ପଜିଟିଭ୍, ଖୁସିରେ ରୁହନ୍ତୁ, ମୋର କୌଣସି ଗ୍ରହ ଖରାପ ନାହିଁ, ମୁଁ ବହୁତ ଭଲରେ ଅଛି। ଏଇ ୱାର୍ଡ଼ଟି ପ୍ରତ୍ୟେକ ଦିନ ସକାଳେ ଉଠୁ ଉଠୁ କୁହନ୍ତୁ, ମୋର ସବୁ ଗ୍ରହ ଭଲରେ ଅଛନ୍ତି, ମୁଁ ବହୁତ ସୁସ୍ଥରେ ଅଛନ୍ତି, ଭଲ ପରିବାର ମୋତେ ଦେଇଥିବାରୁ, ଭଲ ଆର୍ଥିକ ଇନକମ୍ କରିବାର ଗୋଟେ ରାସ୍ତା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ଏଇ ଯଦି ମାନସିକ ନେଇ ଆପଣ ସବୁଦିନ ଚାଲିବେ, ହୁଏତ ଲାଗିବ ସମସ୍ତେ ଭଲରେ ରହିବେ, କାରଣ ସମସ୍ତଙ୍କ ଭଲ ହିଁ ଆମର କାମନା। ଜ୍ୟୋତିଷ ସୂଚାଇ ଦିଏ ଭବିଷ୍ୟତ, ବଦଳାଇ ପାରେ ଭାଗ୍ୟ। କେମିତି ନା, ଆପଣଙ୍କୁ ଯେଉଁ ପରାମର୍ଶ ଗୁଡ଼ିକ ଦେବୁ ଆମେ, ସେଇ ପରାମର୍ଶ ଯଦି ଆପଣ ଚାଲିବେ, ହୁଏତ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। କିନ୍ତୁ ଆପଣ କାହାକୁ କେବେ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ। ସେଇପାଇଁ କଥାରେ ଅଛି କର୍ମ ଅନୁସାରେ ଫଳ। ଆପଣ ଯଦି କାହାକୁ ରେସ୍ପେକ୍ଟ ଦେବେ ତାହେଲେ ଆଶା କରନ୍ତୁ ରେସ୍ପେକ୍ଟ, ଯଦି କାହାକୁ ଦାନ କରୁଛନ୍ତି ତାହେଲେ ଆଶା କରନ୍ତୁ, ଯଦି କାହାକୁ ଆପଣ ଦେଉନାହାନ୍ତି, କାହାକୁ ଭଲ କଥା କହୁନାହାନ୍ତି ତାହେଲେ ଆପଣ କାହିଁକି କହିବ? ତେଣୁ ଶନି ରାହୁ କେତୁ ମଙ୍ଗଳ ଏ ଗୋଟେ ମାଧ୍ୟମ। ଆପଣ ଚୋରି କରିନାହାନ୍ତି, ପୋଲିସ କାହିଁ ଡରିବେ?
ଯିଏ ଚୋର ସେ ପୁଣି ଧରିବ, ଯିଏ ପାପ କାମ କରୁଛି, ଅନ୍ୟାୟ କାମ କରୁଛି, ଅନୀତି କାମ କରୁଛି, ଭୁଲ କାମ କରୁଛି, ସେ ଗ୍ରହ ପଛରେ ଯାଇ ଶହ ଶହ ଟଙ୍କା ଖର୍ଚ୍ଚ କରିବ, ଲାଷ୍ଟରେ ଫଳ ଶୂନ। ଯେଉଁଦିନ ଆପଣମାନେ ପରିବର୍ତ୍ତନ ହୋଇଯିବେ, ଗ୍ରହ ଅଟୋମେଟିକ୍ ହୋଇଯିବ। ସ୍ୱାମୀ ବିବେକାନନ୍ଦ କହିଲେ ଯେ ନିଜେ ପରିବର୍ତ୍ତନ ହୋଇଗଲେ ଦୁନିଆ ପରିବର୍ତ୍ତନ ହୋଇଯିବ। ତେଣୁ ଆପଣ ପରିବର୍ତ୍ତନ ହେବାକୁ ହେଲେ ପ୍ରଥମେ ପଜିଟିଭ ସକାରାତ୍ମକ ଚିନ୍ତାଧାରା ନେଇ ଯଦି ଆପଣ ଚାଲିବେ, ଦୁନିଆରେ ଏମିତି ନାହିଁ ଅସମ୍ଭବ କାମକୁ ଆମ ଆପଣ ସମ୍ଭବ କରିଦେବେ, ବହୁତ ପଜିଟିଭ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମାଆଙ୍କ ପାଖରେ ଆପଣ ସମର୍ପଣ ହୋଇଯାଆନ୍ତୁ ଏବଂ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଆଉ ଭଗବାନଙ୍କ ପ୍ରତି ନିଷ୍ଠା ଓ ବିଶ୍ୱାସ ରଖନ୍ତୁ। ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଯଦି ପାଳନ କରିବେ, ହୁଏତ ଜୀବନରେ ଆପଣଙ୍କ ଗ୍ରହ ଦଶା ପଡ଼ିବ ନା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 2024 ମସିହା ସମସ୍ତ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା ନେଇ ଆସୁ ଏବଂ ସମସ୍ତଙ୍କର ଆଶା ଅଭିଳାଷ ଯାହା ରହିଛି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଆଉ ସପରିବାର ସୁଖରେ ଶାନ୍ତିରେ କାଳାତିପାତ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆମର ବକ୍ତବ୍ୟକୁ ଏଇଠି ରଖିବା ରହୁଛି। ଧନ୍ୟବାଦ। ଧନ୍ୟବାଦ ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ କଟକରୁ ପଣ୍ଡିତ ସଂଗ୍ରାମ କିଶୋର ଦାସ ଆସିଥିଲି 17ତମ ଆନ୍ତର୍ଜାତୀୟ ଦ୍ୱିତୀୟ ସମ୍ମିଳନୀକୁ, ଯାହା ଶ୍ରୀଯୁକ୍ତ ପଣ୍ଡିତ ସିଦ୍ଧରାଚାର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ତାଙ୍କୁ ଧନ୍ୟବାଦ କହିବି, ସେ ଏଇ ପରିସରକୁ ମୋତେ ଆମମାନଙ୍କୁ ଆମନ୍ତ୍ରଣ କରିଥିବାରୁ। ଆଜି ସାର୍, ଆପଣ ଆଷ୍ଟ୍ରୋଲୋଜି ଜଣେ, 2024 ପାଇଁ ଗ୍ରହ ଚଳନର ସ୍ଥିତି କ'ଣ ଅଛି ଏବଂ ଆମ ରାଜନୈତିକ ଉପରେ କ'ଣ ପ୍ରଭାବ ଅଛି? ଦେଖନ୍ତୁ, ଏଇ ଯେଉଁ 2024 ଇଏ ହେଉଛି 7 ଅଙ୍କର ବର୍ଷ, ଇଏ ହେଉଛି କେତୁଙ୍କର ପରିଚାଳିତ ବର୍ଷ। ଏଇ ବର୍ଷରେ ଅର୍ଥାତ୍ କିଛି ଜିନିଷ ପିକ୍ କରିବ ମଧ୍ୟଭାଗରେ, ଆଉ ରାଜନୈତିକ ନିଶ୍ଚିତ ସରଗରମ ରହିବ, କାହିଁକି ଏଇଟା ବିରାଟ ପରିବର୍ତ୍ତନ ହେଉଛି। ଆଉ ଏଇ ପରିବର୍ତ୍ତନରେ ମଧ୍ୟ ବହୁତ ଲୋକ ରହିଯିବେ, ଆଉ କିଛି ନୂତନ ମୁଖ ଆମେ ଦେଖିବା। ପୁରୁଣା ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆସନ ରାଜନୀତିର ମୁଖ୍ୟ ପରିଚାଳନା କମିଟିରେ ସେମାନେ ରହିବେ, ଆଉ କିଛି ନୂଆ ମୁହଁ ମଧ୍ୟ ଆମେ ଦେଖିବାକୁ ପାଇବା, ଭଲ ପରିସ୍ଥିତି ରହିବ, ଆଉ କିଛି ନୂତନ ଅଧ୍ୟାୟ ଆମେ ଦେଖିବାକୁ ପାଇବା, ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବା। ଆଉ ଗୋଟେ ଆପଣ ଶୁଣାଯାଉଛି 2024 ଆସିବାକୁ ଯାଉଛି ପୁଣି କୋଭିଡ଼, କୋଭିଡ଼ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ? ନାଇଁ, ଇଏ ଆସିବ, ବଟ୍ ସେ ଏତେ ଭୟାବହ ହେବ ନାହିଁ। ଆଜ୍ଞା, ଆଷ୍ଟ୍ରୋଲୋଜି ମତରେ ଏତେ ଭୟାବହ ହେବ ନାହିଁ। ଆଉ ଆପଣଙ୍କର ଆଜି ଯେଉଁ ସମ୍ମିଳନୀ ହେଉଛି, ବା ଆପଣ 2 ଦିନିଆ ସମ୍ମିଳନୀ ହେଉଛି ଆପଣଙ୍କର, ସେ ସମ୍ମିଳନୀରେ ଆପଣଙ୍କର ସାରା ଦେଶବାସୀଙ୍କୁ କ'ଣ ବାର୍ତ୍ତା ରହିବ? ପ୍ରଥମ କଥା ରହିବ କି ଇଏ ଏକ ଜ୍ୟୋତିଷ ସମ୍ମିଳନୀ, ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଆଉ ମାର୍ଗଦର୍ଶକ ଅର୍ଥ ହେଉଛି ପ୍ରଥମେ ଆମେ ନିଜ ନିଜକୁ ବିଶ୍ୱାସ କରିବା, ନିଜ ଉପରେ ବିଶ୍ୱାସ କରିବା, ତାପରେ ଯାହା ଆମେ ଉପଦେଶ ଦେଉଛୁ ଜଗତକୁ, ଏହା କେବଳ ଗ୍ରହ ନକ୍ଷତ୍ରକୁ ଉପରେ ହିଁ ଆମେ ପର୍ଯ୍ୟବେଶିତ ଉତ୍ତର ଦେଉଛୁ, କିନ୍ତୁ ଏହା ମଧ୍ୟ ଆମ ପରିବେଶ ଆଉ ଆମ ପରିବାରର ମଧ୍ୟ ଅଛି, ଯେଉଁ ଗ୍ରହ ନକ୍ଷତ୍ର କଥା କହୁଛନ୍ତି, ଆମର ବାପା ମାଆଙ୍କଠୁ ନେଇକି ଆମ ପଡ଼ିଶା ଆମ ଘର ଫ୍ୟାମିଲିରେ ସମସ୍ତ ଗ୍ରହ ବିରାଜମାନ। ଆମେ ଯଦି ସେଇଠୁ ବି ଠିକ୍ କରିଦେଇପାରିବା, ତାହେଲେ ଜଗତକୁ ଠିକ୍ କରିବୁ, ସଂସାରକୁ ଠିକ୍ କରିବୁ। ବାର୍ତ୍ତା ହେଉଛି ଏହା, ସମସ୍ତେ ଖୁସିରେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ହିଁ ଭଗବାନ। ଧନ୍ୟବାଦ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସତ୍ୟବ୍ରତ, କଟକରୁ ଆସିଛି 17ତମ ଆନ୍ତର୍ଜାତୀୟ ଜ୍ୟୋତିଷ ସମ୍ମିଳନୀକୁ। ଧନ୍ୟବାଦ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଆମକୁ ନିମନ୍ତ୍ରଣ କରିଥିବାରୁ। ଏହି ଜ୍ୟୋତିଷ ସମ୍ମିଳନୀରେ ବହୁତ ଦୂରଦୂରାନ୍ତରୁ ପଣ୍ଡିତମାନେ ଆସିଛନ୍ତି, ବହୁତ ଚର୍ଚ୍ଚା ଆଲୋଚନା ହେଉଛି। ସାର୍, ଆଲୋଚନାର ଶୀର୍ଷକ କ'ଣ ଟିକେ କୁହନ୍ତୁ ଆଷ୍ଟ୍ରୋଲୋଜି ଉପରେ? ମୁଖ୍ୟତଃ ରାଜନୀତି ଉପରେ ବିଶେଷ କରି ଆଲୋଚନା କରାଗଲା। ଆଜ୍ଞା। ବାସ୍ତୁଭିତ୍ତିକ ଆଲୋଚନା ମଧ୍ୟ କିଛି କରାଗଲା। ନିଜର ଦୈନନ୍ଦିନ ଜୀବନରେ ଦିନଚର୍ଯ୍ୟାକୁ ଗୁରୁତ୍ୱାରୋପ କରି ଆଲୋଚନା ମଧ୍ୟ କରାଗଲା। ଠିକ୍। 2024 ସାରା ଦେଶବାସୀ ଆପଣ କ'ଣ ବାର୍ତ୍ତା ରଖିବେ? 2024 ଦେଶବାସୀଙ୍କ ପାଖରେ ଏହା ବାର୍ତ୍ତା ରହିବ ଯେ ସମସ୍ତେ ନିଜ ନିଜର ଘରକୁ ଆଗ ସଜାଡ଼ନ୍ତୁ। ଘର କହିଲେ ଗୁରୁ, ଘର କହିଲେ ଗ୍ରହ। ନିଜ ଘରୁ ଯାତ୍ରା ଆରମ୍ଭ କଲାବେଳେ ପିତାମାତାଙ୍କର ଚରଣ ସ୍ପର୍ଶ ପୂର୍ବକ, ପିତାମାତାଙ୍କୁ ନମନ ପୂର୍ବକ ଘରୁ ପଦାକୁ ବାହାରନ୍ତୁ। ଈଶ୍ୱରଙ୍କ ପ୍ରତି, ଗୁରୁଙ୍କ ପ୍ରତି, ବାପା ମାଆଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା,
ଏବଂ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ। ନିଶ୍ଚିତ 2024 ମସିହା ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳମୟ ହେବ। विज्ञान है और आप सब वैज्ञानिक हैं, आप सबका मैं नमस्कार।